ପିଲା ମାନେ ଏବେ ଆମେ ଡିସକସ୍ କରିବା କ'ଣ ନା ପୁରୀ ଜିଲ୍ଲାର ଯାହା ବି କଟକ ଅଛି ଓକେ ସବୁ ଜିଲ୍ଲାର କଟକ ଆମେ ବର୍ତ୍ତମାନ ଡିସକସ୍ କରିବା ପ୍ରିଭିୟସ୍ ଇୟର୍ର ବାହାର କରିବା ପ୍ରିଭିୟସ୍ ଇୟର୍ର ତ ପ୍ରିଭିୟସ୍ ଇୟର୍ କଟକ ଅନୁସାରେ ତୁମେ ଏଇ ବର୍ଷର ଗେସ୍ କରିପାରିବ ତୁମର କେତେ ମାନେ କେତେ କଟକ ଯିବ ଠିକ୍ ଅଛି ବେଶୀ ନୁହଁ ଆକ୍ଚୁଆଲି 2 to 3 marks ଆଡ୍ କରିଦେଲେ ପ୍ରିଭିୟସ୍ ଇୟର୍ କଟକରେ ଏଇ ବର୍ଷ କଟକ ଆସିଯିବ ଠିକ୍ ଅଛି କହିତେ କହିଲି ମ୍ୟାକ୍ସିମମ୍ 3 to 4 mark ଅଧିକା ଯିବ ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ କଟକରୁ ଏଇ ବର୍ଷ କଟକ ମ୍ୟାକ୍ସିମମ୍ 3 to 4 mark ଅଧିକା ଯିବ ତାଠୁ ଅଧିକା ଆଉ ଯିବ ନାହିଁ ତ ସେଇ ଅନୁସାରେ ଗୋଟେ ଏକ୍ସପେକ୍ଟେଡ୍ କଟକ ରଖାଯାଇଛି ତ ତାରି ଭିତରେ କଟକ ଆସିବ ଠିକ୍ ଅଛି ଦେଖ ଆମେ ଷ୍ଟାର୍ଟ କରିବା ପ୍ରଥମେ ଏଇ ଯେତିକି ବ୍ଲକ ଅଛି ଏ ସବୁ ବ୍ଲକରେ ଆମେ ଡିସକସ୍ କରିବା ଠିକ୍ ଅଛି ତ ପ୍ରଥମେ ଆପଣଙ୍କର ଆସିଲା ପୁରୀ କାକଟପୁର କାକଟପୁର ବ୍ଲକରୁ ଦେଖନ୍ତୁ ଏଇଟା ହେଉଛି କଟକ କଟକ ମାନେ କ'ଣ ତାହେଲେ ଅନରିଜର୍ଭ କାଟାଗୋରି ବା ଜେନେରାଲ କାଟାଗୋରିର ଯେତିକି ଭ୍ୟାକେନ୍ସି ଥିଲା ସମ୍ 25 କି 30 ଯେତିକି ଥାଏ ତାହେଲେ ସେ ପ୍ରଥମରୁ ସିଲେକ୍ସନ୍ କରିକରି ଆଣିବେ 29th ପିଲା ଯେଉଁଠି ପଡ଼ିଲା ହେଲା କି ନାହିଁ ତାର ମାର୍କ ହେଇଯିବ ଲୋଏଷ୍ଟ ମାର୍କ ତାର ଯେଉଁ ମାର୍କଟା ଥିବ 29ତମ ପିଲାର ଯେଉଁ ମାର୍କ ଥିବ ସେଇଟା ହେଉଛି ତୁମର କଟକ ତ ସେଇ ମାର୍କଟା ହେଉଛି 45 ଥିଲା ପ୍ରିଭିୟସ୍ ଇୟର୍ରେ ଓକେ ତ ଏଇ ବର୍ଷ ସେଇ ମାର୍କଟା କେତେ ହେଇପାରେ 3 mark ଆଡ୍ କରିଛି ମୁଁ 48 ହେଇପାରେ ବୁଝୁଛି କିନ୍ତୁ ସେମିତି ଅନରିଜର୍ଭ ଫିମେଲ୍ର ଥିଲା ପ୍ରିଭିୟସ୍ ଇୟର୍ 39 ଏଇ ବର୍ଷ 42 ହେଇପାରେ ସେମିତି ସେଡ୍ୟୁଲ୍ଡ କାଷ୍ଟର ପ୍ରିଭିୟସ୍ ଇୟର୍ କଟକ ଥିଲା ଆପଣଙ୍କର 39 ଏ ବର୍ଷ ଆକ୍ଚୁଆଲି 39 ନୁହଁ ଅଧିକା ହେବ ପ୍ରିଣ୍ଟିଂ ମିଷ୍ଟେକ୍ 42 କର ଠିକ୍ ଅଛି ସେମିତି ସିଡ୍ୟୁଲ୍ କାଷ୍ଟ ଫିମେଲ୍ର 32 ଥିଲା ଏ ବର୍ଷ 35 କର ତ ଏଇଗୁଡ଼ା ହେଉଛି ଆକ୍ଚୁଆଲି ସେଫ୍ ମାର୍କ ତ ଆର ଅଧିକା ଅଛି କମ୍ ହେଲେ ତ ଆଶା କରନି ଯଦି ବି 47 ଅଛି ତ କିଛି କହିହେବନି ମିଳିଯାଇପାରେ ବଟ୍ 48 ଗୋଟେ 48 ହଉ କି 42 42 ଏଗୁଡ଼ା ସବୁ ସେଫ୍ ମାର୍କ ଏଗୁଡ଼ା ଥିଲେ ପାଇବାର ଚାନ୍ସେସ୍ ବହୁତ ଅଛି ଠିକ୍ ଅଛି ପୁରୀ ଜିଲ୍ଲାର କାକଟପୁର ବ୍ଲକ ଓ ବି କୁଞ୍ଜ ତାପରେ ଦେଖିବା ଓ ବି ହଂସପଡ଼ା ନିମାପଡ଼ା ବ୍ଲକ ତ ସେମିତି କଟକ ପାଇଁ ତ ଆପଣଙ୍କୁ କହିଲି ଯେ ଗୋଟେ ଗୋଟେ କାଟେଗୋରୀ ସମ ଭ୍ୟାକେନ୍ସି ଥାଏ ମନେକର ଅନରିଜର୍ଭ କାଟେଗୋରୀର ଥିଲା 25 ଭ୍ୟାକେନ୍ସି ମୁଁ କହୁଛି ମନେକର ଲେଟ୍ ତାହେଲେ ପ୍ରଥମରୁ ସେ ଯାହାର ହାଇ ମାର୍କ ଥିବ ତାର ଭ୍ୟାକେନ୍ସି ସର୍ଟ ଆଉଟ୍ କରିକରି ଆଣିଲେ ଲୋଏଷ୍ଟ ମାର୍କ ଯେଉଁ 25th ପିଲା 25ତମ ପିଲାର ଯେଉଁ ମାର୍କଟା ଥିଲା ସେଇଟା ଥିଲା ଆପଣଙ୍କର 45 ତେଣୁ ଅନରିଜର୍ଭ କାଟେଗୋରୀର ଲୋଏଷ୍ଟ କଟକ ଗଲା 45 ତ ସେଇ ଅନୁସାରେ ଅନରିଜର୍ଭ ଫିମେଲ୍ ଯାଇଛି 40 ଏସ୍ସି ଯାଇଛି 35 ଏସ୍ସି ଫିମେଲ୍ ଯାଇଛି 30 ଏଇଟା ପ୍ରିଭିୟସ୍ ଇୟର୍ର ଥିଲା ଏଇଟା ସବୁ ତ ଏଇ ବର୍ଷ ଆମେ ସେମ୍ ରିଜିଅନ୍ର ସେମ୍ ୱେଭ୍ର ସେମ୍ ବ୍ଲକ୍ର ଦେଖିବା କେତେ ଯିବ ନା ସବୁ ମାର୍କରେ 3-3 mark ଆଡ୍ କରିଦିଅ ତ 2024ରେ 48 ଯାଇପାରେ ଫିମେଲ୍ର 43 ଯାଇପାରେ ଏସ୍ସି ଥିଲା 35 ଏ ବର୍ଷ 38 ହେଇପାରେ ଏସ୍ସି ଫିମେଲ୍ ଥିଲା 30 ଏ ବର୍ଷ 33 ହେଇପାରେ ଏସ୍ଟି ଭ୍ୟାକେନ୍ସି ଏସ୍ଟି ପିଲା କି ନଥିଲେ ପୁରୀ ସେଥିପାଇଁ ତାର କିଛି ଦେଇନି ଅପସନ୍ ହେଲା ତାପରେ ଦେଖନ୍ତୁ ଏଇଟା ଆପଣଙ୍କର ଗଲା କ'ଣ ନିମାପଡ଼ା ଦ୍ୱିଥର ହେଇଯାଇଛି ଆକ୍ଚୁଆଲି ଓକେ ଲେଟ୍ ଛାଡ଼ ତାପରେ ଆସୁଛି ଆପଣଙ୍କର ପୁରୀ ଓ ବି ଜାମାଲୋଡ଼ା ହେଲା କି ନାହିଁ ଦେଟ୍ ଇଜ୍ ଓ ବି କଂସ ବ୍ଲକର କଂସ ବ୍ଲକ ଠିକ୍ ଅଛି ସେମିତି ପ୍ରିଭିୟସ୍ ଇୟର୍ ଥିଲା କଟକ 45 ଏଇ ବର୍ଷ 48 ହେଇପାରେ ଅନରିଜର୍ଭ ଫିମେଲ୍ ଥିଲା 41 ଏଇ ବର୍ଷ 44 ହେଉଛି ସେଫ୍ ଜୋନ୍ ଏସ୍ସି ଥିଲା 40 ଏ ବର୍ଷ 42 ଆସିପାରେ ପ୍ରିଭିୟସ୍ ଇୟର୍ କଟକ ପ୍ରିଭିୟସ୍ ଇୟର୍ କଟକ ଅନୁସାରେ ଏଇ ବର୍ଷ କଟକ 42 ଆସିପାରେ ତାହେଲେ ଏଇସବୁ ମାର୍କରୁ ଯାହାର ଅଧିକା ଅଛି ସେଇ କାଟାଗୋରି ପିଲା ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି ଠିକ୍ ଅଛି ପୁରୀ କଂସ ପରେ ତାପରେ ଆସିବା ଆମେ ଡେଲାଙ୍ଗ ସେମିତି ଦେଖନ୍ତୁ ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କଟକ ଅନରିଜର୍ଭ କାଟାଗୋରିର ଏଇ ବର୍ଷର କଟକ ହେଉଛି ଏତିକି ତ ଏଇସବୁ ମାର୍କ ଅଛି ଦିଜିଆର ଦ ସେଫ୍ ମାର୍କ ଓକେ ତାପରେ ଦେଖନ୍ତୁ ଯିବା ଆମେ ପୁରୀ ପିପିଲି ପ୍ରିଭିୟସ୍ ଇୟର୍ କଟକ ସବୁ ଥିଲା ଏତିକି ଓକେ ୟୁଆର୍ର ଏତିକି ଅନରିଜର୍ଭ ଫିମେଲ୍ର 39 ଏସ୍ସିର 33 ଏସ୍ସି ଫିମେଲ୍ର 25 ତ ସେଇମାନଙ୍କ ରେସ୍ପେକ୍ଟିଭ୍ ୟୁଆର୍ର 48 ଯିବାର ଚାନ୍ସେସ୍ ଅଛି ୟୁଆର୍ ଫିମେଲ୍ର 42 ଯିବାର ଚାନ୍ସେସ୍ ଅଛି ସେଡ୍ୟୁଲ୍ କାଷ୍ଟର 36 ଯିବାର ଚାନ୍ସେସ୍ ଅଛି ଏସ୍ସି ଫିମେଲ୍ର 28 ଯିବାର ଚାନ୍ସେସ୍ ଅଛି ତ ଏଇସବୁ ମାର୍କ ଆରାଉଣ୍ଡର ଯାହାର ସବୁ ଅଛି ସେମାନେ ପାଇବାର ଚାନ୍ସେସ୍ ଅଛି ସବୁ ଡକ୍ୟୁମେଣ୍ଟ ରେଡି କର ଠିକ୍ ଅଛି ତାପରେ ଆସିବା ଓ ବି ମାଲୁ ଦଟ୍ ଇଜ୍ ବ୍ଲକ୍ କୃଷ୍ଣ ପ୍ରସାଦ ତ ପ୍ରିଭିୟସ୍ ଇୟର୍ ଦେଖନ୍ତୁ ଏଇସବୁ ଥିଲା 43 ଅନରିଜର୍ଭ ଫିମେଲ୍ 36 ଏସ୍ସି ବି 36 କଟକ ଥିଲା ଏସ୍ସି ଫିମେଲ୍ ଥିଲା 29 ତ କଟକ ଅନରିଜର୍ଭଙ୍କର ଏ ବର୍ଷ ଯାଇପାରେ 46 ୟୁଆର୍ ଫିମେଲ୍ଙ୍କର ଯାଇପାରେ 39 ଏସ୍ସିଙ୍କର ଯାଇପାରେ 39 ଏସ୍ସି ଫିମେଲ୍ଙ୍କର ଯାଇପାରେ 32 ତାପରେ ଆସିବା ଆମେ ଗୋପ ବ୍ଲକର ଓ ବି ନିର୍ଗୁଣ୍ଡି ପ୍ରିଭିୟସ୍ ଇୟର୍ ଯାଇଥିଲା 45 ୟୁଆର୍ କାଟାଗୋରୀ ୟୁଆର୍ ଫିମେଲ୍ 39 ଯାଇଥିଲା ସେଡ୍ୟୁଲ୍ଡ କାଷ୍ଟ ଯାଇଥିଲା 37 ଏସ୍ସି ଫିମେଲ୍ ଯାଇଥିଲା 32 ତ ଏଇ ବର୍ଷ ଏଗୁଡ଼ା ହେଉଛି ସେଫ୍ ମାର୍କ
କଟଅଫ୍ ମାନେ ଆପଣଙ୍କୁ କ'ଣ କହିଲି, ତାମାନେ କଟଅଫ୍ ହେଉଛି ଗୋଟେ ଲୋଏଷ୍ଟ ମାର୍କ, ଯେଉଁ ଲୋଏଷ୍ଟ ମାର୍କ ପର୍ଯ୍ୟନ୍ତ ପିଲା ସିଲେକ୍ସନ୍ ହେଇଛନ୍ତି ହେଲା, ସେଇଟାକୁ ଆମେ ସ୍ପେଶାଲି କଟଅଫ୍ କହନ୍ତି। ଏଇସବୁ ହେଉଛି ପ୍ରିଭିୟସ୍ ଇୟର୍ର ଲୋଏଷ୍ଟ ମାର୍କ, ଯେଉଁ ମାର୍କରେ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ହେଲା। ତ ଏଇ ବର୍ଷର ଲୋଏଷ୍ଟ ମାର୍କ କ'ଣ ଯିବ ହେଲା, କେଉଁ ମାର୍କରେ ପିଲାମାନଙ୍କ ସିଲେକ୍ସନ୍ ଏଣ୍ଡ ଯାଇଯିବ, ସେଟା ହେଉଛି ଅନରିଜର୍ଭ 48, ୟୁଆର୍ ଫିମେଲ୍ 42, ଏସ୍ସି ହେଉଛି 40, ଏସ୍ସି ଫିମେଲ୍ ହେଉଛି 35। ତାମାନେ ଏଇସବୁ ହେଉଛି ଲୋଏଷ୍ଟ ମାର୍କ, ଯେଉଁ ମାର୍କ ପର୍ଯ୍ୟନ୍ତ ପିଲା ସିଲେକ୍ସନ୍ ଯିବେ, ତାଠୁ ତଳକୁ ରହିଲେ ପିଲା ସିଲେକ୍ସନ୍ ହେବାର ଚାନ୍ସ ବହୁତ କମ୍। ଠିକ୍ ଅଛି, ହେଇଯାଇପାରେ କେଉଁ କେସ୍ରେ, କେଉଁ କେସ୍ରେ ନବୋଦୟ ପିଲା ବାହାରି ପଳେଇଲେ, ପିଲା କିଛି କେସ୍ ନବୋଦୟ ପିଲା ପାଇକି ପଳାନ୍ତି ନା ପିଲାମାନେ, ତ ସେ କେସ୍ରେ ସିଟ୍ ଭ୍ୟାକେନ୍ସି ପଡ଼େ, ତ ଓଟିଂ ଲିଷ୍ଟ ପିଲା ଏଣ୍ଟ୍ରି ହୁଅନ୍ତି। ତାପରେ ଦେଖିବା ସବୁ ସତ୍ୟବାଦୀ, ସତ୍ୟବାଦୀ ବ୍ଲକ୍ର ପ୍ରିଭିୟସ୍ ଇୟର୍ କଟ୍ଅଫ୍ ହେଉଛି ଏତିକି ଯାଇଛି, ଦିସ୍ ଆର୍ ଦ ପ୍ରିଭିୟସ୍ ଇୟର୍ କଟ୍ଅଫ୍ ସବୁ କାଟେଗୋରିର, ବୁଝୁଛି କି ନାହିଁ। ଏଇ ବର୍ଷ ହେଉଛି ଏଗୁଡ଼ା ରେସ୍ପେକ୍ଟିଭ୍ କଟ୍ଅଫ୍, ୟୁଆର୍ର 44 ଏଇ ବର୍ଷ ଯାଇପାରେ, ୟୁଆର୍ ଫିମେଲ୍ 38, ଏସ୍ସି ହେଉଛି 35, ଏସ୍ସି ଫିମେଲ୍ 24, ଦିସ୍ ଆର୍ ଦ ରେସ୍ପେକ୍ଟିଭ୍ କଟ୍ଅଫ୍। କଟ୍ଅଫ୍ ମାନେ କ'ଣ, କଟ୍ଅଫ୍ ହେଉଛି ଗୋଟେ ସେଇ ଲାଷ୍ଟ ମାର୍କ, ଯେଉଁ ମାର୍କର ପିଲା ସିଲେକ୍ସନ୍ ହେଇଛି ସେତିକି ଯାଏ, ତାଠୁ ତଳକୁ ହେଇନାହିଁ। ଠିକ୍ ଅଛି, ତାପରେ ଦେଖିବା ପୁରୀ ସଦର ହେଲା, ପୁରୀ ସଦର ଓ ବି ବାଳକ କ'ଣ ଲେଖା ହେଇଛି, ଗୋଟେ ବାଳୁ ଖଣ୍ଡ ସମଥିଙ୍ଗ, ବାଲୁଖଣ୍ଡ। ଠିକ୍ ଅଛି, ଏମିତି ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କଟ୍ଅଫ୍ ଥିଲା। କଟ୍ଅଫ୍ ହେଉଛି ଯେଉଁ ସେଇ ଲାଷ୍ଟ ମାର୍କ, ଯେଉଁ ମାର୍କ ପର୍ଯ୍ୟନ୍ତ ପିଲା ସିଲେକ୍ସନ୍ ହେଇଛନ୍ତି। ତ ପ୍ରିଭିୟସ୍ ଇୟର୍ରେ ୟୁଆର୍ ଏତିକି, ୟୁଆର୍ ଫିମେଲ୍ 39, ଏସ୍ସି 35, ଏସ୍ସି ଫିମେଲ୍ 24, ତ ଏଇ ବର୍ଷରେ ଏତିକି ଯିବାର ଚାନ୍ସେସ୍ ଅଛି। ୟୁଆର୍ ଫିମେଲ୍ 48, ୟୁଆର୍ ସରି ୟୁଆର୍ ହେଉଛି 48, ୟୁଆର୍ ଫିମେଲ୍ 42, ଏସ୍ସିଙ୍କର ଥିଲା 35, 38 ହେବାର ଚାନ୍ସ ଅଛି, ଏସ୍ସି ଫିମେଲ୍ ଥିଲା 24, ଏଇ ବର୍ଷ 27 ହେବାର ଚାନ୍ସ ଅଛି। ତାପରେ ବ୍ରହ୍ମଗିରି ବ୍ଲକ୍ର ଦେଖିବା, ଓ ବି ଶିବ ସରୁବାଲି, ଶିବ ସରୁବାଲି ସମଥିଙ୍ଗ, ଯାହା ବି ଅଛି, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କଟ୍ଅଫ୍ ହେଲା। କଟ୍ଅଫ୍ ମାନେ କ'ଣ ନା, କଟ୍ଅଫ୍ ହେଉଛି ସେଇ ମାର୍କ, ଯେଉଁ ଶେଷ ମାର୍କ ଲାଷ୍ଟ ମାର୍କ ପର୍ଯ୍ୟନ୍ତ ପିଲାମାନଙ୍କର ସିଲେକ୍ସନ୍ ହେଇଛି ହେଲା। ୟୁଆର୍ 47 ମାର୍କ ଯାଏଁ ସିଲେକ୍ସନ୍ ହେଇଛି, ୟୁଆର୍ ଫିମେଲ୍ର 42 ମାର୍କ ଯାଏଁ ସିଲେକ୍ସନ୍ ହେଇଛି, ଏସ୍ସିଙ୍କର 40 ମାର୍କ ପାଇଁ ସିଲେକ୍ସନ୍ ହେଇଛି, ଏଇଟା ପ୍ରିଭିୟସ୍ ଇୟର୍ 2023ର ହେଲା କି ନାହିଁ। ଏଇ ବର୍ଷ 24ରେ ଏଇସବୁ ମାର୍କ ସିଲେକ୍ସନ୍ ମାନେ ଏଇସବୁ ଲାଷ୍ଟ ମାର୍କ ପର୍ଯ୍ୟନ୍ତ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି, ପୁରୀ ବ୍ରହ୍ମଗିରି ବ୍ଲକ୍ ଓ ବି ଶିବ ସରୁବାଲି। ଠିକ୍ ଅଛି, ତାପରେ ଦେଖିବେ ଅସ୍ତରଙ୍ଗ, ଅସ୍ତରଙ୍ଗ ବ୍ଲକ୍ କ'ଣ ନା, ଏଇଗୁଡ଼ା ହେଉଛି ପ୍ରିଭିୟସ୍ ଇୟର୍ କଟ୍ଅଫ୍। କଟ୍ଅଫ୍ ମାନେ କ'ଣ, କଟ୍ଅଫ୍ ହେଉଛି ସେଇ ଲାଷ୍ଟ ମାର୍କ, ଯେଉଁ ମାର୍କ ପର୍ଯ୍ୟନ୍ତ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ଦିଜ୍ ଆର୍ ଦ ଲାଷ୍ଟ ମାର୍କସ୍, ବୁଝୁଛି। ତାପରେ ଠିକ୍ ଏଇ ବର୍ଷ କେତେ ଯିବାର ଚାନ୍ସେସ୍ ଅଛି ନା, ସବୁଥିରେ ଆମେ 3-3 ମାର୍କ ଆଡ଼୍ ରଖିଛୁ, ଅଧିକା ରଖିଛୁ, କାହିଁକିନା କୋଶ୍ଚିନ୍ ହେଇଯାଇଥିଲା, କଟ୍ଅପ୍ ଅଧିକା ଯିବାର ଚାନ୍ସେସ୍ ଅଛି। ତ ୟୁଆର୍ 40-50 ରଖିଛି, ୟୁଆର୍ ଫିମେଲ୍ 50, ତ ଏଇସବୁ ମାର୍କ ମାନଙ୍କର ଅଛି, ପାଇବାର ଚାନ୍ସେସ୍ 90% ମୋର ଅଛି ହେଲା, ତ ବ୍ୟସ୍ତ ହେବ ନାହିଁ। ତାଠୁ ଯିଏ କମ୍ ଅଛି, ମୁଁ ପ୍ରଥମରୁ କହିଥିଲି ବ୍ୟସ୍ତ ହେବନି, ନେକ୍ସଟ ଇୟର୍ ପାଇଁ ଟ୍ରାଏ କର, ତୁମେ ପୁଣି କ୍ଲାସ୍ 6th ପାଇଁ ବି ଏଣ୍ଟ୍ରି କରିପାରିବ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଛି, ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଯିବ ବୋଲି ଆଶା ହେଲା କି, ଏଇମାନେ ହେଉଛନ୍ତି ଆମ ଓଏବି ଏକାଡେମୀର ଷ୍ଟୁଡେଣ୍ଟସ୍, ଆହୁରି ବି ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଏଣ୍ଟ୍ରି ଟାଇମ୍ ହେବାରୁ ମୁଁ ସମସ୍ତଙ୍କର ପୋଷ୍ଟ କରିପାରିନି। ଠିକ୍ ଅଛି, ଯେଉଁମାନେ ଭଲ ଭଲ ପଢ଼ୁଥିଲେ ମୁଁ ସେମାନଙ୍କର ରଖିଛି, ଏମାନେ ସବୁ ଓଡ଼ିଆ ମିଡ଼ିୟମ୍ରୁ ଆସିକି ଇଂଲିଶ ମିଡ଼ିୟମ୍ ଦେଖନ୍ତୁ, 97% କି 95%, କି 93%, କି 90%, ଏଟା ସବୁ ସ୍କୋର କରିଛନ୍ତି। ଆପଣମାନେ ବି ପାଇଲା ପରେ ଆମ ସହିତ ଜଏନ୍ କରନ୍ତୁ। ଠିକ୍ ଅଛି, କେମିତି ପଢ଼ିବ ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଓକେ, ଆମର ଫିଜ୍ ହେଉଛି 500, ଟାଇମିଂ ହେଉଛି 6:30 AM ରୁ 6:15 AM ରୁ ଆପଣଙ୍କ ଟାଇମ୍ ରହିବ 7:45 ବୋଧେ, ଏଇ ଟାଇମିଂ ଚାଲିଛି। ହଁ, 6:15 7:45 ସେଇ ଟାଇମିଂ ପଡ଼ିଛି। ଠିକ୍ ଅଛି, ଏତିକିରେ ଚାଲିବ, ଆଉ ଜଏନ୍ କରନ୍ତୁ। ଆଉ ଯେଉଁମାନଙ୍କର ପାଇବାକୁ ନିହାତି, ତୁମେ ଯେଉଁମାନଙ୍କର ଏଇସବୁ କଟ୍ଅଫ୍ ଯାହା ବି ମୁଁ କହିଲି, ସେ କଟ୍ଅଫ୍ରୁ ଯଦି ଅଧିକା ଅଛି, ତ ନିଶ୍ଚିନ୍ତ ତୁମେ ଏଇ ଯେଉଁ ଆମର ଓଭି ଏକାଡେମି ଆପ୍ ଅଛି, ତୁମେ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିପାରିବ ଓଭି ଏକାଡେମି ଆପ୍ ହେଲା। ଡାଉନଲୋଡ଼୍ କରିସାରିଲା ପରେ ଏଇଠି ତୁମେ ଏଇ ଟାଇପ୍ର ସ୍କ୍ରିନ୍ ଆସିବ, ହୋମ୍, ଲାଇଫ୍, ପେମେଣ୍ଟ, ପ୍ରୋଫାଇଲ୍, ଆପଣ ଏଇ ଓଭିଏସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏଇ ଟାଇପ୍ର ସ୍କ୍ରିନ୍ ଆସିବ, ତାପରେ ଭିଆଇ ଉପରେ କ୍ଲିକ୍ କରିବେ, ତାପରେ ଏଇ ଟାଇପ୍ର ସ୍କ୍ରିନ୍ ଆସିବ, ଏ ଯେଉଁ ଇଂଲିଶ ଗ୍ରାମାର ଯାହା ଲେଖା ହେଇଛି ଆରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ସ୍କ୍ରିନ୍ ଦେଖାଇବ ହେଲା, ଇଣ୍ଟ୍ରୋଡକ୍ସନ୍ ଟୁ ଗ୍ରାମାର, ଆଉ ଗୋଟେ ବେସିକ୍ସ ଫର୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍। ଏଇ ଦୁଇଟା କୋର୍ସ ବା ଏଇ ଦୁଇଟା କୋର୍ସ ନୁହଁ, ଆକ୍ଚୁଲି ଆ ଦେହରେ ବି ଇଣ୍ଟ୍ରୋଡକ୍ସନ୍ ଟୁ ଗ୍ରାମାରରେ ଆପଣଙ୍କର କିଛି ଭିଡ଼ିଓସ୍ ଥିବ, ସମଥିଙ୍ଗ 4-5 ଭିଡ଼ିଓସ୍ ଥିବ, ବୁଝୁଛି, ଇଣ୍ଟ୍ରୋଡକ୍ସନ୍ ଟୁ ଗ୍ରାମାର 4-5 ଭିଡ଼ିଓସ୍ ଥିବ, ଆଉ ନାଉନ୍, ନାଉନ୍ କେସ୍ରେ ସରି, ଏଇ ଯେଉଁ ବେସିକ୍ସ ଫର୍ ଓଡ଼ିଆ ମିଡ଼ିୟମ୍, ଏଇଥିରେ ବି ବହୁତ ଗୁଡ଼ିଏ କ୍ଲାସ୍ ଥିବ, ଆକ୍ଚୁଲି ପାଖାପାଖି 10-12 କ୍ଲାସ୍ ଥିବ
ରେକର୍ଡେଣ୍ଟ କ୍ଲାସ୍ ଠିକ୍ ଅଛି, ଯେଉଁ ରେକର୍ଡେଣ୍ଟ କ୍ଲାସ୍ ପଢ଼ିକି ଏ ପିଲାମାନେ ସବୁ ସ୍କୋର କରିଛନ୍ତି, ସେଇସବୁ କ୍ଲାସ୍ ଥିବ, ସେଇସବୁ କ୍ଲାସ୍କୁ ଆପଣ ମଧ୍ୟ ଦେଖିପାରିବେ ଠିକ୍ ଅଛି। ଏଇ ଯେଉଁ ସମୟଟା ମିଳୁଛି, ଫାଙ୍କା ସମୟ ବହୁତ ମିଳୁଥିବ, ସେଇ ସମୟରେ ନିଜର ଯେଉଁମାନଙ୍କର ପାଇବାର ଚାନ୍ସ ବହୁତ ଅଛି, ଭାବୁଛ ମୋର ଦେନ୍ 50 ମାର୍କ ରଖିଛ, ତ ଇଂଲିଶର ଲାଙ୍ଗୁଏଜ୍ଟାକୁ ଇମ୍ପ୍ରୁଭ୍ କର ପିଲେ, ହେଲା ଇଂଲିଶ ପର ବେସିକ୍ସ ପର ଓଡ଼ିଆ ମିଡ଼ିୟମ ଏଇ ଭିଡ଼ିଓ କେଇଟା, ଆଉ ଯଦି ଏଗୁଡ଼ା ପାରିବ ଦେଖିବ ନୋ ପ୍ରୋବ୍ଲେମ, ଆରାମସେ ତୁମେ ବୁଝିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟାର୍ଟିଂ କରିବ ଏଇଠୁ ଠିକ୍ ଅଛି। ଏଇଟା ସେମିତି ଚାଲିବନି, ତୁମକୁ ପରଚେଜ୍ ମାଗିବ 595 ରୋଡ଼ ପେମେଣ୍ଟ କରିଦେଲେ ଆପଣମାନେ ଦେଖିପାରିବେ। ତାପରେ ଆମେ ଠିକ୍ ମାର୍ଚ୍ଚରୁ ଆମେ ମଧ୍ୟ ଗୋଟେ ଇଂଲିଶ ଗ୍ରାମାରର ଗୋଟେ ସେସନ୍ ଆରମ୍ଭ କରିବୁ, 1 ମନ୍ଥ କିମ୍ବା 1.5 ମାସରେ ରହିବ, ସେଥିରେ ବି ଆପଣ ଜଏନ୍ ହେଇପାରିବେ କିଛି। ତାପରେ ଆମର ରେଗୁଲାର ମେରୁ ଷ୍ଟାର୍ଟ ହେବ, ରେଗୁଲାର କ୍ଲାସ୍ 6ର କ୍ଲାସ୍, ଓକେ। ଯେଉଁମାନେ ଏଇଟା ମୁଁ କାହା ପାଇଁ କହିଲି, ଯେଉଁମାନେ ମାନେ ଭାବୁଛ ଯଦି ପୁରା କ୍ୱାଲିଫାଇ କରିଯିବ ବୋଲି ଠିକ୍ ଅଛି, ଏବଂ ଯେଉଁମାନେ ନ କରିବ ସେମାନେ ବ୍ୟସ୍ତ ହେବନି, ପୁଣି ତୁମେ 6th ପାଇଁ କମିଂ ଇୟର ଦେଇପାରିବ, ହେଲା କି ନାହିଁ, ନିଜକୁ ଇଂଲିଶରେ ବ୍ୟାକଅପ୍ ନିଅ, ହେଲା ଇଂଲିଶରେ ଷ୍ଟ୍ରଙ୍ଗ କର, ଆଉ ତା ସହିତ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅ, ପୁଣି ନେକ୍ସଟ ଇୟର ଫୁଲ୍ ଦମ୍ରେ ଆସିବ, ବଢ଼ିଆ ପଡ଼ିବ, ହେଲା ବଢ଼ିଆ ରେଜଲ୍ଟ କରିବ ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ପୁରୀ ଜିଲ୍ଲାରେ ସବୁ କହିଲି, ଆଉ ଥରେ ସର୍ଟରେ ଆପଣଙ୍କୁ ଦେଖେଇ ଦେଉଛି ମୁଁ, କଟକଫୁଡ଼ା ସବୁ ବ୍ଲକ୍ ଅଛି, ହେଲା ଯେତେ ବ୍ଲକ୍ ଅଛି ସବୁ ବ୍ଲକ୍ର କଟକ ଦେଖେଇଦେଲି, ଦିସ୍ ଇଜ୍ ଅଲ୍ ଆବାଉଟ୍ ପୁରୀ।